ପଞ୍ଚମ ଶ୍ରେଣୀ ମାତୃଭାଷା କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କବିତାଟିଏ ଆବୃତ୍ତି କରିବା। କବିତାର ଶୀର୍ଷକ ଦୁଃଖୀଧନ ନୀଳମଣିରେ। ଏହି କବିତାର କବି ହେଉଛନ୍ତି ବୈଷ୍ଣବ ପାଣି, ଯିଏକି ଗଣକବି ଭାବରେ ବେଶ୍ ଜଣାଶୁଣା। କବି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ ଓ କର୍ଣ୍ଣ ବଧ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ଆଦୃତ। କବି ବୈଷ୍ଣବ ପାଣି 1956 ମସିହା ମଇ ମାସ 10 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। କବିତାର ଆବୃତ୍ତି ପୂର୍ବରୁ କବିତାର ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ଦୁଃଖୀଧନ ନୀଳମଣି ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କ ହାତରେ ନିଜର ମରଣ ହେବା କଥା ଶୁଣି ମଥୁରାର ଅତ୍ୟାଚାରୀ ରାଜା କଂସ ତାଙ୍କୁ ମାରିଦେବା ପାଇଁ ନାନା ଉପାୟ କରିଥିଲା। ସେ ସବୁ ବିଫଳ ହେବାରୁ ଏକ ଧନୁଯାତ୍ରାର ଯୋଗାଡ଼ କରି ତାଙ୍କୁ ନିଜ ରାଜ୍ୟ ମଥୁରାକୁ ଡକାଇଥିଲେ। ଶ୍ରୀକୃଷ୍ଣ ମଥୁପୁରକୁ ଯିବା ସମୟରେ ମା ଯଶୋଦା ଶ୍ରୀକୃଷ୍ଣଙ୍କ ଛୋଟବେଳର ଗୁଣଗୁଡ଼ିକୁ ସୁମରି ବାହୁନିଛନ୍ତି। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀଧନ ନୀଳମଣିରେ। ପିଲାମାନେ, ତୁମମାନଙ୍କୁ ଘରେ ମା ମାନେ ବାବୁରେ, ଧନରେ, ବାପରେ ବୋଲି ସମ୍ବୋଧନ କରନ୍ତି। ସେମିତି ମାତା ଯଶୋଦା ନିଜକୁ ଦୁଃଖିନୀ ମନେ କରି ନିଜ ପୁତ୍ରକୁ ଦୁଃଖୀଧନ କହିବା ସହ ନୀଳମଣି ମଧ୍ୟ କହିଛନ୍ତି। ନୀଳମଣି ହେଉଛି ଏକ ରତ୍ନ, ଯାହାର ରଙ୍ଗ ନୀଳବର୍ଣ୍ଣ ଆଉ ଚକ୍ଚକ୍ କରେ। ଭଗବାନ କୃଷ୍ଣ ସେଇଭଳି ଦେଖାଯାଉଥିଲେ। ସେଥିପାଇଁ ମାତା ତାଙ୍କୁ ଦୁଃଖୀଧନ ନୀଳମଣିରେ ବୋଲି ସମ୍ବୋଧନ କରିଛନ୍ତି। ରେ ଦୁଃଖୀଧନ ନୀଳମଣି, ତୁ ମଥୁରା ଗଲେ ମୋତେ ଆଉ କିଏ ମା ବୋଲି ଡାକିବ? ଗାଈ ଗୋରୁ ଧରି ଗୋଠରୁ ଫେରିବା ବେଳେ ଆଉ କାହାର ବାଟକୁ ଚାହିଁ ବସିବି ବୋଲି କହିଛନ୍ତି। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବଳି, ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ, ଦୁଃଖୀଧନ ନୀଳମଣିରେ। ହେ ନୀଳମଣି, ଗୋପଦାଣ୍ଡରେ ଯେବେ କୋଳି ବିକା ଆସିଥାଏ, ଆଉ କୋଳି ପାଇଁ କିଏ ମୋ ପାଖରେ କାନ୍ଦି କାନ୍ଦି ଅଳି କରିବ? ମୋ ଉପରେ ରାଗିଗଲେ ଧୂଳି ବୋଳି ହୋଇ ମୋର ପଣତ କାନିରେ ଆଉ କିଏ ଦୋଳି ଖେଳିବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଇ ଦୁହିଁବାକୁ, ହୋଇଣ ଆନନ୍ଦ ଗାଇ ଦୁହିଁବାକୁ,
ଶିକା ଛନ୍ଦ ଘେନିକେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ଯେତେବେଳେ ଦହି ଘଷୁଥିବି, କିଏ ଆଉ ଲହୁଣୀ ଖାଇବ ଗାଈ ଦୁଇଁବା ପାଇଁ, ଆଉ କିଏ ଆନନ୍ଦରେ ଶିକା ଓ ଛନ୍ଦ ଧରି ମୋ ପାଖକୁ ଆସିବ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ଦାଣ୍ଡରେ ଖେଳିବାକୁ ଗଲେ ତୋ ମୁଣ୍ଡରେ ଧୂଳି ପଡ଼ିଥାଏ। କେହି ଯଦି ତୋ ସହିତ କଳି କରିଲେ, ମା ମା କହି, କଇଁ କଇଁ ହୋଇ ଆଉ କେତେ ତୁ କାନ୍ଦିଥାଉ, ତ କିଏ ଆସି ମୋ ପାଖରେ କାନ୍ଦିବ ଏବଂ ଅଳି କରିବ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ। ମୁରୁଛି ବିଗଳା ମାଳିକେ ମନ୍ତେ, ଦୁଃଖୀ ଧନ ନୀଳମଣିରେ। ହେ ଦୁଃଖୀ ଧନ, ହେ ନୀଳମଣି, ତୁ ଯଦି ମଧୁପୁର ଚାଲିଯିବୁ, ମୁଁ ଆଉ କାହାର ମୁହଁ ଚାହିଁ ବଞ୍ଚି ରହିବି। ଏଠାରେ କବି ବୈଷ୍ଣବ ପାଣି କହୁଛନ୍ତି, ନିଶ୍ଚୟ ଯଶୋଦାଙ୍କର ଜୀବନ ଚାଲିଯିବ। ସେ କିପରି ନିଜର ଗଳାମାଳି ଶ୍ରୀକୃଷ୍ଣଙ୍କୁ ଛାଡ଼ି ରହିପାରିବେ। ଏହି ପଦ୍ୟଟିରେ କିଛି କଠିନ ଶବ୍ଦାର୍ଥ ଅଛି, ତାକୁ ପଢ଼ି ବୁଝିବା ପାଇଁ ଚେଷ୍ଟା କରିବେ। ଦୁଃଖୀ ଧନ, ଏଠାରେ ଶ୍ରୀକୃଷ୍ଣଙ୍କୁ ଯଶୋଦା ଦୁଃଖୀ ଧନ ବୋଲି କହିଛନ୍ତି, କାରଣ ଯଶୋଦାଙ୍କ ପରି ଦୁଃଖିନୀ ପାଇଁ ଶ୍ରୀକୃଷ୍ଣ ଥିଲେ ଅମୂଲ୍ୟ ଧନ। ପଥେ ବାଟରେ କାନି ପଣତ, ମା ମାନେ ପିନ୍ଧିଥିବା ଶାଢ଼ୀର ଅଗ୍ରଭାଗରେ ଗୋଟିଏ କୋଣ। ଲବଣୀ ଲହୁଣୀ, ଦହି ମୁହାଁ, ଦହି ଘଷିବା ବେଳେ। ଛନ୍ଦ, ଗାଈ ଦୁହିଁବା ସମୟରେ ଗାଈର ଗୋଡ଼କୁ ବାନ୍ଧିବା ପାଇଁ ଯେଉଁ ଦଉଡ଼ି ବ୍ୟବହାର କରାଯାଏ। ଘେନି, ନେଇ, ଗଳାମାଳି, ବେକର ହାର। କିଏ, କିଏ। ମଧୁପୁର, ମଥୁରାର ଅନ୍ୟ ନାମ। ମୁଖ, ମୁହଁ। ମୁରୁଛିବି, ଛାଡ଼ିଦେବି ବା ମୁଛିବି। ଜୀବ, ଜୀବନ ବା ପ୍ରାଣ। ଜୀବ ଅର୍ଥ ଚାଲିଯିବ। ଏ ଶବ୍ଦ ଅର୍ଥ ଗୁଡ଼ାକ ଲେଖିଦେଇଛି, ନିଜ ଖାତାମାନଙ୍କରେ ଲେଖିବେ ଏବଂ ପଦ୍ୟଟିକୁ ସ୍ୱର ସହିତ ପଢ଼ି ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।